ଆଜିର ମିଶ୍ରଣ ପର୍ବ ଶଙ୍ଖ ଭବନକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିକା ମିଶ୍ରଣ ପର୍ବରେ ନିରଗିଳି ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାରୁ ଆସିଥିବା ସମସ୍ତଙ୍କୁ ସ୍ୱାଗତ। ଏଠି ମୋ ସାଙ୍ଗରେ ଅଛନ୍ତି ଶ୍ରୀ ପ୍ରତାପ ଦେବ ମାନ୍ୟବର ମନ୍ତ୍ରୀ ପର୍ଯ୍ୟବେକ୍ଷକ ବାଲେଶ୍ୱର ଜିଲ୍ଲା। ମୋ ସାଙ୍ଗରେ ଯେଉଁମାନେ ଆଜି ଜଏନ୍ କରୁଛନ୍ତି ହେଲେ ଶ୍ରୀ ସବ୍ୟସାଚୀ ମହାପାତ୍ର, ସେ ସଭାପତି ଅଛନ୍ତି ଶିଶିର ମହାପାତ୍ର ଫାଉଣ୍ଡେସନର, ଆଉ ଜଣେ ଜଏନ୍ କରୁଛନ୍ତି ଶ୍ରୀ ପ୍ରତାପ ସେଠୀ ଯିଏ କାଉନସିଲର ଅଛନ୍ତି ନୀଳଗିରି ୱାର୍ଡ଼ର, ପରିସ୍ମିତା ଦାସ ସେ ମହିଳା ସଭାପତି ଅଛନ୍ତି ଶିଶିର ମହାପାତ୍ର ଫାଉଣ୍ଡେସନର ସିଏ ଅଛନ୍ତି, ଶ୍ରୀମତୀ ଝରଣା ସିଂ ଆମ ସାଙ୍ଗରେ ଅଛନ୍ତି ଯିଏ ଏକ୍ସ ଚେୟାରମ୍ୟାନ୍ ନୀଳଗିରି ବ୍ଲକ, ସେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ମଧୁସ୍ମିତା ସିଂ ଯିଏକି ପୂର୍ବତନ ସରପଞ୍ଚ, ଆମ ସାଙ୍ଗରେ ଅଛନ୍ତି ସନ୍ତୋଷ କୁମାର ମହାପାତ୍ର ଅଛନ୍ତି ଯିଏକି ଯୁବ କଂଗ୍ରେସରେ ୱାର୍ଡ଼ ନମ୍ବର 6ର ପୂର୍ବତନ ଯୁବ ସଭାପତି ବି ଥିଲେ। ଆମ ସହିତ ଅଛନ୍ତି ଶ୍ରୀ ଅର୍ଜୁନ ମାରାଣ୍ଡି ଯିଏକି ବିଜେପିର ଜିଲ୍ଲା ପରିଷଦ କ୍ୟାଣ୍ଡିଡ଼େଟ୍ ଥିଲେ 11 ନମ୍ବର ୱାର୍ଡ଼ରୁ। କାଲି ଆପଣ ଦେଖିଥିଲେ ବିପୁଳ ସଂଖ୍ୟାର ଭାରତୀୟ ଜନତା ପାର୍ଟିରୁ ଏଠି ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ମିଶିଲେ, ଆଜି ନୀଳଗିରିରୁ ଶତାଧିକ ଭାରତୀୟ ଜନତା ପାର୍ଟି ଛାଡ଼ିକି ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀରେ ବାଲେଶ୍ୱର ଜିଲ୍ଲାରେ ଆଜି ଆମ ସାଙ୍ଗରେ ଜଏନ୍ କରୁଛନ୍ତି। ମୁଁ ବି ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଦେବଙ୍କୁ ସେ ବିସ୍ତୃତ ଭାବରେ ଆପଣଙ୍କୁ ଏହି ମିଶ୍ରଣ ପର୍ବ ବିଷୟରେ ସୂଚନା ଦେବେ। ଶଙ୍ଖଭବନ ବିଜୁ ଜନତା ଦଳ କାର୍ଯ୍ୟାଳୟରେ, ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ପ୍ରେସ୍ କନ୍ଫରେନ୍ସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନୀଳଗିରି ନିର୍ବାଚନ ମଣ୍ଡଳୀର ଆଜି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ବିଭିନ୍ନ ସଦସ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଆଜି ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ସେମାନେ ଆମର ସେଠି ଯିଏ ନେତୃତ୍ୱ ନେଉଛନ୍ତି ସନ୍ତୋଷ ଖଟୁଆଙ୍କ ପ୍ରତିନିଧିତ୍ୱରେ ଆଜି ଆସି ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବିଜୁ ଜନତା ଦଳ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ତୁମାଝି ତାଙ୍କୁ ବର୍ତ୍ତମାନ ଆପଣଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ଏମାନେ ହେଉଛନ୍ତି ମୁଖ୍ୟ ଲୋକ। ତାଙ୍କ ସାଙ୍ଗରେ 32 ଜଣ ନୀଳଗିରି ଉପଦା ଏବଂ ନୀଳଗିରି ଏନ୍ଏସି କାଉନସିଲ୍ରୁ ଅନେକ ଲୋକ, ଅନେକ କର୍ମକର୍ତ୍ତା ଆଜି ଆମ ଦଳ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ନିର୍ବାଚନ ପାଇଁ ଗୋଟିଏ ଖୁସି ଖବର ଯେ ଗତ 6 ମାସ ପୂର୍ବରୁ ମାନ୍ୟବର 5T ଅଧ୍ୟକ୍ଷ ନୀଳଗିରି ଗସ୍ତ କଲା ପରେ ନୀଳଗିରିରେ ଯେଉଁ ପ୍ରକାରର ଟ୍ରାନ୍ସଫର୍ମେସନ୍ ହୋଇଛି ଏବଂ ଦୀର୍ଘ ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଚାଲିଥିଲା ତାର ସଫଳ ରୂପାୟନ ଯେଉଁ ପ୍ରକାର ଭାବରେ ତ୍ୱରାନ୍ୱିତ ହୋଇଛି ସେଥିରେ ଅନୁପ୍ରାଣିତ ହୋଇ ଆମ ନୀଳଗିରି ଏନ୍ଏସି ଆଉ ନୀଳଗିରି ବ୍ଲକ ଏବଂ ଉପଦା ବ୍ଲକ ଏବଂ ବାହାନଗା ବ୍ଲକରୁ ମଧ୍ୟ କିଛି ପାଖାପାଖି ଆମେ ଆହୁରି ବହୁତ ସଂଖ୍ୟାରେ ଆସିବାର ଥିଲା, କିନ୍ତୁ ଆମେ 32 ଜଣ ଗାଡ଼ି କରିକି ଆସିଛୁ ଯେଉଁମାନେ ମୁଖ୍ୟ ଲିଡର ଅଛନ୍ତି। ଏହା ପର ପର୍ଯ୍ୟାୟରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଦେବଙ୍କ ନେତୃତ୍ୱରେ ସେଠି ତାଙ୍କ ଅଧ୍ୟକ୍ଷତାରେ ସେଠି ଆହୁରି ବଡ଼ ମିଶ୍ରଣ ପର୍ବ ହେବ, କିନ୍ତୁ ଆଜି ଯେଉଁମାନେ ଆସିଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଇଥିବାରୁ ମୁଁ ଆମ ଦଳକୁ, ଆମ ଦଳର ଶୀର୍ଷ ନେତୃତ୍ୱକୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେଉଁମାନେ ଆଜି ଆମ ସହିତ ମିଶିବେ ତାଦ୍ୱାରା ଆମ ଦଳ ସମୃଦ୍ଧ ହେବ ଏବଂ ସଶକ୍ତ ହେବ। ଆପଣ
Kita sambil lagi.